ଶିଶୁ ଓ ଗର୍ଭବତୀଙ୍କ ସ୍ୱାସ୍ଥ୍ୟ ସହ ଖେଳ, ଛତୁଆ ଯୋଗାଣ ନାଁରେ କୋଟି କୋଟି ଟଙ୍କା ହରିଲୁଟ୍, ଶିଶୁଙ୍କ ବଦଳରେ ଗୋରୁ ଖାଉଛନ୍ତି ଛତୁଆ। ପୁରୀ ବ୍ରହ୍ମଗିରିରେ ପ୍ରସ୍ତୁତ ହେଉଛି ନିମ୍ନମାନର ଛତୁଆ। ଛତୁଆ ପ୍ୟାକେଟରୁ ବାହାରୁଛି ପୁଳା ପୁଳା ଚଷୁ। ପୁଷ୍ଟିକର ଖାଦ୍ୟ ନାଁରେ ନିମ୍ନମାନର ଛତୁଆ ବାଣ୍ଟୁଛନ୍ତି SSC ଗ୍ରୁପ। ବ୍ରହ୍ମଗିରି ଶିଶୁ ଓ ମହିଳା ସମନ୍ୱୟ ବିକାଶ ବିଭାଗର ବେପରୁଆ ମନୋଭାବ ଯୋଗୁଁ ବାଜିରେ ଲାଗୁଛି ଶିଶୁ ଓ ଗର୍ଭବତୀଙ୍କ ଜୀବନ। ଏପଟେ ଛତୁଆ ଯୋଗାଣକାରୀ ସଂସ୍ଥାକୁ ବ୍ରହ୍ମଗିରି CDPO ଅନୁକମ୍ପା ଦେଖାଉଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ, ଯାହାକୁ ନେଇ ତେଜୁଛି ଅସନ୍ତୋଷ। ଏ ଛତୁଆ ନେଲେ ଆମେ ବ୍ୟବହାର କରୁନୁ, ତାକୁ ଗାଈ ଗୋରୁକୁ ଦେଇଦେଉଛୁ ଆମେ, ତା ଦେହରୁ ଚଷୁ ବାହାରୁଛି। ଆଉ ଲକ୍ଷ ଲକ୍ଷ ଟଙ୍କା ସାରିକିରି ଗଭର୍ଣ୍ଣମେଣ୍ଟ ଦେଲେ କ'ଣ ହବ ଆମକୁ? କିନ୍ତୁ ଭଲ ଖାଦ୍ୟ ଦେଲେ ହୁଅନ୍ତା ସିନା, ଆମେ ଖାଆନ୍ତୁ, କିନ୍ତୁ ପିଲା ଖାଆନ୍ତେ, ପିଲାର ଉନ୍ନତି ହୁଅନ୍ତା। ଏ ତ ଚଷୁ ବାହାରୁଛି, ଆଉ ଗାଈ ଗୋରୁକୁ ଦିଆହେଉଛି, ପୋଖରୀକି ଦିଆହେଇଯାଉଛି, ଅଖା ଦେଉରା ଦେଉଛନ୍ତି, ଆଉ ଲକ୍ଷେ ଟଙ୍କା ଗଭର୍ଣ୍ଣମେଣ୍ଟ ସାରିଲେ କ'ଣ? ଦେଉରା ଚଲେଇ ଦେଲା, ମୁଁ ଖାଲି ଚଷୁ ବାହାରୁଛି, ଆଉ ତାକୁ ପିଲାଙ୍କୁ କ'ଣ ଦେବୁ? ଆମେ କ'ଣ ଖାଇବୁ? ଫୋପାଡ଼ୁଛୁ, ପୋଖରୀ ଦେଉଛୁ, ନହେଲେ ଗାଈ ଗୋରୁଙ୍କୁ ଦେଉଛୁ, ଆଉ କ'ଣ କରିବି? ଭଲ ଖାଦ୍ୟ ସିନା ଆସିଲେ ପିଲାଙ୍କୁ ଦିଆହୁଅନ୍ତା, ପିଲା ଖାଆନ୍ତେ, ଆଉ ତାକୁ ଖାଇଲେ ଝାଡ଼ା ହେଉଛି, ଆଉ ଲକ୍ଷେ ଲକ୍ଷ ଟଙ୍କା ଦେଲେ କ'ଣ ହବ ଯେ? ବ୍ରହ୍ମଗିରି ବ୍ଲକର 25 ପଞ୍ଚାୟତରେ ରହିଛି ମୋଟ 200 ଅଙ୍ଗନବାଡ଼ି ସେଣ୍ଟର। ଏବେ ଭଲ ଭାବେ ଦେଖନ୍ତୁ ଏ ଛତୁଆ ପ୍ୟାକେଟକୁ। ମା ଜାଗୁଳାଇ SSC ଗ୍ରୁପ ପକ୍ଷରୁ ବଣ୍ଟାଯାଇଥିବା ଛତୁଆ ପ୍ୟାକେଟରେ ନାହିଁ ପ୍ରସ୍ତୁତିର ତାରିଖ, ବ୍ୟାଚ୍ ସିରିଏଲ୍ ନମ୍ବର ଏବଂ ଫୁଡ୍ ଲାଇସେନ୍ସ ମଧ୍ୟ ନାହିଁ। ପ୍ୟାକେଟ ଖୋଲିଲେ ବାହାରୁଛି ପୁଳା ପୁଳା ଚଷୁ। ମା ସାରଳା SSC ଗ୍ରୁପ ପକ୍ଷରୁ ବଣ୍ଟାଯାଇଥିବା ଛତୁଆର ଅବସ୍ଥା ମଧ୍ୟ ସମାନ, ଫଳରେ ଏହି ଛତୁଆକୁ ଗୋରୁ ଓ ମାଛଙ୍କୁ ଖାଇବାକୁ ଦେଉଛନ୍ତି ଲୋକେ। ଏନେଇ ବ୍ରହ୍ମଗିରି ଶିଶୁ ଓ ମହିଳା ସମନ୍ୱୟ ବିକାଶ ବିଭାଗ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିନାହିଁ। ନାଇଁ, ଏ ଛତୁଆ ତ ଭଲ ନୁହଁ, ଖାଲି ଦୂଷ ବାହାରୁଛି, ଚଷୁ ଗୁଡ଼ାକ ପିଲା ସେଗୁଡ଼ା ଖାଇଲେ ଝାଡ଼ା ଫାଡ଼ା ହେଉଛନ୍ତି, ଆଉ ସେ ଛତୁଆଟା ଆମେ କ'ଣ କରିବୁ? ନେଇକି ସବୁ ପୋଖରୀରେ ଫୋପାଡ଼ୁଛୁ, ଚଲେଇଲେ ଖାଲି ଚିନି ଟିକେ ଯାହା ବାହାରୁଛି, ଆଉ ତା ସବୁ ଫୋପାଡ଼ୁଛୁ, ଆଉ କ'ଣ ଖାଇବା ହେଲେ ଆମର ନାହିଁ। ସେଗୁଡ଼ା ସରକାର ଦେଲେ କ'ଣ ହେଲା? ଆମେ ତ ଭଲ ପାଉନୁ, ଆଉ ନିମ୍ନମାନର ଖାଦ୍ୟ ସବୁ ଦିଆଯାଉଛି, ଆଉ ସରକାର ଦେଲେ ଦେଉଥିବେ, ତାକୁ ଯେଉଁମାନେ ପଠାଉଛନ୍ତି ସେମାନେ ଖରାପ ଜିନିଷ ପଠାଉଛନ୍ତି। ଏଠି ପ୍ରଶ୍ନ ଉଠୁଛି, ନିମ୍ନମାନର ଛତୁଆ ପ୍ରସ୍ତୁତି ପଛରେ କିଏ? ଛତୁଆ ପ୍ରସ୍ତୁତି ବେଳେ ତଦାରଖ କରୁଛନ୍ତି ତ ଅଧିକାରୀ? ବିନା ପ୍ରସ୍ତୁତି ତାରିଖ ବ୍ୟାଚ୍ ନମ୍ବର ଥିବା ପ୍ୟାକେଟ କିଭଳି ବଣ୍ଟା ଯାଉଛି? ଛତୁଆ ଯୋଗାଣକାରୀ ସଂସ୍ଥାକୁ କାହିଁକି ଏତେ ଅନୁକମ୍ପା? ରାଜ୍ୟରେ ଶିଶୁମାନଙ୍କ ପୁଷ୍ଟିସାର ବୃଦ୍ଧି କରିବା ପାଇଁ ରାଜ୍ୟ ସରକାର ଯୋଗାଉଛନ୍ତି ପୁଷ୍ଟିସାରଯୁକ୍ତ ଛତୁଆ। ପ୍ରତ୍ୟେକଟି ଅଙ୍ଗନବାଡ଼ିରେ ଶିଶୁମାନଙ୍କୁ ମିଳୁଛି ପ୍ୟାକେଟ ପ୍ୟାକେଟ ଛତୁଆ, କିନ୍ତୁ ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକରେ ବଣ୍ଟା ଯାଉଥିବା ଛତୁଆ ନିମ୍ନମାନର ବୋଲି ଅଭିଯୋଗ ଆଣୁଛନ୍ତି ଅଭିଭାବକ। ଫଳରେ ଶିଶୁଙ୍କ ବଦଳରେ ଏବେ ଗାଈ ଗୋରୁ ଏବଂ ମାଛ ଖାଉଛନ୍ତି ପୁଷ୍ଟିସାରଯୁକ୍ତ ଛତୁଆ। ବଡ଼ ପ୍ରଶ୍ନ, ଅଭିଯୋଗ ଆସୁଥିବା ଛତୁଆ ଯୋଗାଣକାରୀ ସଂସ୍ଥା ଉପରେ କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? ଖବର ପ୍ରସାରଣ ଏବଂ ଅଭିଯୋଗ ପରେ ତଦନ୍ତ କରିବେ ତ ଜିଲ୍ଲାପାଳ? ପୁରୀରୁ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।